ଆପଣ ବଜାରରେ ଯେତେ ବି ଦାମୀ ବିରିୟାନୀ ଖାଇଥାନ୍ତୁ ନା କାହିଁକି, ଏଇ ଘରୋଇ ଚିଲି ସିକ୍ରେଟ ମସଲାର ସ୍ୱାଦ ଆଗରେ ସବୁ ଫେଲ୍। ଏଇ ଟ୍ରିକ୍ ଆପଣଙ୍କୁ କେହି କହିନଥିବେ। ବିରିୟାନୀ ତ ସମସ୍ତେ ବନାନ୍ତି, କିନ୍ତୁ ଚିକେନ ଭିତର ପର୍ଯ୍ୟନ୍ତ ଜୁସି ଏବଂ ପ୍ରତିଟି ଚାଉଳ କେମିତି ଅଲଗା ରହିବ, ଚାଲନ୍ତୁ ଜାଣିବା ସେଇ ସିକ୍ରେଟ ରେସିପି। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି। ପ୍ରତିଟି ଷ୍ଟେପ୍ ଆପଣଙ୍କ ପାଇଁ ମୂଲ୍ୟବାନ। ଆପଣମାନେ ଭାବୁଥିବେ ମୁଁ ମାର୍କେଟରୁ କିଣିକି ଆଣିଛି, ବିଲକୁଲ ବି ନୁହେଁ। ଘରୋଇ ଷ୍ଟାଇଲରେ ଏତେ ସୁନ୍ଦର ଚିକେନ ବିରିୟାନୀ କେମିତି ବନିଲା, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବିଳମ୍ବ ନ କରି ରେସିପିଟିକୁ ଷ୍ଟାର୍ଟ କରିନେବା। ନମସ୍କାର, ମୁଁ ଗୀତା ଫୁଡ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆମେ ଏଠି 4ଟି ଅଣ୍ଡା ନେଇଗଲେ। ଅଣ୍ଡା ଟିକେ ପ୍ରଥମେ ଆମେ ସିଝେଇ ଦେବା। ସିଝେଇ ସାରିଲା ପରେ ତାକୁ ଟିକେ ଭଲ ଭାବେ ଫ୍ରାଏ କରିନେବା। ଏଠି ମସଲାର ପରିମାଣ, ଏଠି କିଛି ପିଆଜ, ପ୍ରାୟତଃ 700 ଗ୍ରାମର ପିଆଜ, ଏଠି ରସୁଣ ପ୍ରାୟ 3ରୁ 4ଟି, ଅଦା ଖଣ୍ଡେ ତାକୁ ଭଲ ଭାବେ କାଟି ନେଲି। କାଟିକି ତାକୁ ପ୍ରଥମେ ଆମେ ଭଲ ଭାବେ ଧୋଇ ନେବା। ଯେହେତୁ ମୁଁ ଏଠି ମସଲାଟି ପେଷ୍ଟ କରିବି, ଆଉ କିଛି କଟା ପିଆଜ ରଖିନେଲି ଫ୍ରାଏ ପାଇଁ। ଏବେ ଆମେ ଜାରେ ସବୁତକ ମସଲାକୁ ଦେଇଦେବା। ଏଠି 2ଟା ଟମାଟୋ ଦେଇ ଦେଇଛି। ଏବେ ଆମେ ଚାଲନ୍ତୁ, ଯେହେତୁ ଏଠି ଚୁଲିରେ ବନେଇବି, ପ୍ରଥମେ ଚୁଲିରେ କଡ଼େଇଟିକୁ ବସେଇ ନେଲି। କଡ଼େଇଟି ଭଲ ଭାବେ ଗରମ ହୋଇସାରିଲା ପରେ ଏବେ ଆମେ ତା ଦେହରେ ରିଫାଇନ ତେଲ ଦେଇଦେବା। ତେଲଟି ଭଲ ଭାବେ ଗରମ ହୋଇସାରିଲା ପରେ ଏବେ ଆମେ କଟା ପିଆଜକୁ ଦେଇଦେବା। ପିଆଜଟି ବ୍ରାଉନ କଲର ହୋଇସାରିଲା ପରେ ଏବେ ଆମେ ପିଆଜକୁ ବାହାର କରିନେବା। ଆପଣମାନଙ୍କୁ ଚୁଲି ରୋଷେଇ କେମିତି ଲାଗେ ନିହାତି ଏବେ ଗୋଟେ କମେଣ୍ଟ କରନ୍ତୁ। ସେ ସେମ୍ ପ୍ରୋସେସରେ ଆମେ ଆଳୁଟିକୁ ଭାଜିକି ରଖିନେବା। ଆଳୁଟି ବ୍ରାଉନ କଲର ହୋଇସାରିଲା ପର୍ଯ୍ୟନ୍ତ ଆପଣମାନେ ଆଳୁଟି ଭାଜିକି ରଖିନେବେ। ଏବେ ଆମର ଆଳୁଟି ବ୍ରାଉନ କଲର ହୋଇସାରିଲାଣି। ପ୍ରଥମେ ଆମେ ଗୋଟେ ପତଲାରେ ପ୍ରାୟତଃ 3ରୁ 4 ଲିଟର ପାଣି ଦେଇଦେବା। ପାଣିଟି ଭଲ ଭାବେ ଗରମ ହୋଇସାରିଲା ପରେ କିଛି ଗୋଟା ମସଲା ଆଉ ତେଜପତ୍ର ପକେଇଦେବା। ପାଣି ହାଲକା ଗରମ ହୋଇସାରିଲା ପରେ ଏବେ ଆମେ ତା ଦେହରେ ଦେଇଦେବା ଧନିଆ ପତ୍ର ଆଉ ପୋଦିନା ପତ୍ର। ତାପରେ ଏଠି କିଛି ଦେଇଦେବା ଅଏଲ, ରିଫାଇନ ତେଲ। ଏବେ ଆମେ ତାକୁ ଢାଙ୍କୁଣୀ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ି ନେବା, ଯେପର୍ଯ୍ୟନ୍ତ ଆମର ପାଣିଟି ଭଲ ଭାବେ ନ ଫୁଟେଇଛି। ଦେଖନ୍ତୁ ପାଣିଟି ହାଲକା ହାଲକା ଭାବରେ ଫୁଟି ଆସିଲାଣି। ଏବେ ଆମେ ତା ଦେହରେ ଦେଇଦେବା କଞ୍ଚା ଲଙ୍କା 2ଟା ଆଉ ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ବେଶୀ ବି ଲୁଣ ପକେଇବେ ନାହିଁ। ମୁଁ ଏଠି ପ୍ରାୟତଃ 1.5 କିଲୋର ବିରିୟାନୀ ଚାଉଳଟାକୁ ନେଇଯାଉଛି। ଆପଣମାନେ ଗୋଟେ ମାପରେ ଚାଉଳଟି ନେବେ। ଏବେ ଆମର ପାଣିଟି ଭଲ ଭାବେ ଫୁଟି ଆସିଲାଣି। ଏବେ ଆମେ ତା ଦେହରେ ଚାଉଳକୁ ସବୁ ଦେଇଦେବା। ଚାଉଳ ପ୍ରାୟତଃ 5 ମିନିଟ୍ ଫୁଟିବ। ଚାଉଳ ପକେଇ ସାରିଲା ପରେ ସାଙ୍ଗେ ସାଙ୍ଗେ
ଖଡ଼ିକାରେ ଆପଣମାନେ ଗୋଳେଇ ଦେବେ, ନହେଲେ ଆପଣଙ୍କର ଚାଉଳଟି ତଳେ ଲାଗିଯିବ। ଆପଣମାନଙ୍କ ପାଇଁ ଏହି ଷ୍ଟେପଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ଚାଉଳଟି ଯଦି ଭଲ ଭାବରେ ହୋଇଯିବ ତାହେଲେ ଆପଣଙ୍କର ବିରିୟାନୀଟି ବି ପୁରା ପରଫେକ୍ଟ ରହିବ। ବିଲକୁଲ ବି କାଦୁଆ ହବନି, ପୁରା ଗୋଟା ଗୋଟା ହୋଇକି ରହିବ। ଏବେ ଆମର ଚାଉଳଟି ଭଲ ଭାବେ ହୋଇଗଲାଣି। ଏବେ ଆମେ ତାକୁ ଛାଣିବାଟି ପ୍ରସ୍ତୁତ କରିବା। ବେଶୀ ନରମ କରିବେନି ନା ବେଶୀ ଟାଣ ରଖିବେନି। ଚାଉଳ ପଡ଼ିବାର 5 ମିନିଟ୍ ପରେ ଆପଣମାନେ ଚାଉଳକୁ ଛାଣି ନେବେ। ମୁଁ ଏହିପରି ଭାବରେ ସବୁ ଚାଉଳକୁ ପ୍ରଥମେ ଛାଣିକି ରଖି ନେଉଛି ଗୋଟେ ପାତ୍ରରେ। ଆପଣମାନଙ୍କୁ ଗୀତା ଫୁଡ୍ ବ୍ଲଗର ଓଡ଼ିଆ ରେସିପି ସବୁ କେମିତି ଲାଗେ? ଯଦି ଭଲ ଲାଗିଥାଏ ନିହାତି ଭାବେ ଗୋଟେ କମେଣ୍ଟ କରିବେ। ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ମୋର ପୂର୍ବ ଚିକେନ ବିରିୟାନୀ ଭିଡ଼ିଓରେ ବହୁତ ପରିମାଣର ଭଲ ପାଇବା ଦେଇଛନ୍ତି। ଏବେ ଆମେ ଚାଉଳଟିକୁ ଛାଣିକି ରଖି ନେଇ ସାରିଲା ପରେ ଚାଉଳଟିକୁ ବିଲକୁଲ ବି ଘୋଡ଼େଇବେ ନାହିଁ, ପୁରା ଅଘଡ଼ା ରଖିନେବେ। ପ୍ରତି ମୁହୂର୍ତ୍ତରେ ଚାଉଳଟିକୁ ଗୋଳେଇ ନେବେ ଯେପର୍ଯ୍ୟନ୍ତ ଚାଉଳ ଗୋଟା ଗୋଟା ନ ହୋଇଛି। ଏ ସେମ୍ ପ୍ରୋସେସରେ କଡ଼େଇରେ ଆମେ କିଛି ତେଲ ଦେଇଦେବା, ରିଫାଇନ୍ ତେଲ। ଏବେ ଆମେ ସବୁ ମସଲାକୁ ଆଡ଼ କରିଦେବା। କିଛି କାଶ୍ମୀର ମିର୍ଚି, କିଛି କରି ପାଉଡର, ଆଉ କିଛି ଧନିଆ ପାଉଡର, କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ମସଲାଟିକୁ ପ୍ରଥମେ ଭଲ ଭାବେ କଷି ନେବା। ମସଲାଟି ଯେତେ ଭଲ ଭାବେ ତେଜପତ୍ର କିଛି ପକାଇଦେବା। ମସଲାଟି ଯେତେ ପରିମାଣର କଷି ହେବ, ଏଠି ମୁଁ 1 କିଲୋ ଚିକେନ ନେଇଯାଇଛି। ଏବେ ଆମେ ମସଲାଟି ଆମର ପ୍ରାୟ 70% ହେଇଗଲାଣି। ଏବେ ଆମେ ଚିକେନଟିକୁ ତା ଦେହରେ ଦେଇଦେବା। ଆପଣମାନେ ଏଠି ଚାହିଁଲେ ଚିକେନଟିକୁ ମ୍ୟାରିନେଟ୍ କରି ରଖିପାରିବେ। ଯେହେତୁ ମୋ ପାଖରେ ସମୟ ଟିକେ କମ୍ ଥିଲା ସେଥିପାଇଁ ମୁଁ ଚିକେନଟିକୁ ମ୍ୟାରିନେଟ୍ କରିପାରିନଥିଲି। ଏବେ ଆମେ ତା ଦେହରେ ଦହିକୁ ଆଡ଼ କରିବା। ଗୋଟେ ଅଧା ଲିଟର ଦହି ନେଇଛି, ତା ଦେହରେ ମୁଁ ଏଠି 300 ଗ୍ରାମର ଦହି ଦେଇ ଦେଉଛି 1 କିଲୋ ଚିକେନ ପାଇଁ। ଦହି ପକାଇ ସାରିଲା ପରେ ଏବେ ଆମେ ଚିକେନଟିକୁ ଟିକେ ଗୋଳେଇ ନେବା, ନଚେତ୍ ଦହି ଦିଆହେଇଛି ସେଥିପାଇଁ ତଳେ ଲାଗି ଯାଇପାରେ। ଆପଣମାନେ ଚିକେନଟିକୁ ଭଲ ଭାବେ ପ୍ରଥମେ କଷିକି ରଖିଦିଅନ୍ତୁ। ଜାଳ ଟିକେ ବେଶୀ ପରିମାଣରେ ଦେଇଥିବେ। ଯଦି ଗ୍ୟାସରେ କରୁଛନ୍ତି ଗ୍ୟାସର ଆଞ୍ଚକୁ ହାଇ ରଖିବେ, ଯଦି ଚୁଲିରେ କରୁଛନ୍ତି ଚୁଲିର ଆଞ୍ଚ ଟିକେ ଅଧିକା ଦେଇଥିବେ। ଏବେ ଆମେ ଆଗରୁ ଭାଜିକି ରଖିଥିବା ଆଳୁ ସବୁକୁ ଚିକେନ ସହ ଆଡ଼ କରିନେବା। ଏବେ ଦେଖନ୍ତୁ ଚିକେନରୁ ଆସ୍ତେ ଆସ୍ତେ ପାଣି ଅଂଶ ଶୁଖି ଆସିଲାଣି, ଆଉ କଲରଟା କେଡ଼େ ସୁନ୍ଦର ବି ଦେଖାଯାଉଛି। ଆହୁରି କଷିବା ପାଇଁ ପ୍ରାୟତଃ 15ରୁ 20 ମିନିଟ୍ ଲାଗିଯିବ। ଏବେ ଆମେ ତା ଦେହରେ ଦେଇଦେବା ଚିକେନ ମସଲା। ଚିକେନ ମସଲା 2ଟା, 5 ଟଙ୍କିଆ ପାଉଚ୍ 2ଟା। ଆପଣମାନେ ଚାହିଁଲେ ଏଠି 2 ଚାମଚ ଆଡ଼ କରିପାରିବେ। ଏବେ ଆମେ ଚୁଲିର ଆଞ୍ଚକୁ ଟିକେ କମ୍ କରିନେବା, ଯେହେତୁ ମସଲାଟି ପ୍ରାୟତଃ ପାଣି ଶୁଖି ଆସିଲାଣି। ସେଥିପାଇଁ ବେଶୀ ଆଞ୍ଚ ଦେବେନି, ନଚେତ୍ ତଳେ ଲାଗିଯାଇ ଆପଣଙ୍କର କଷାଟିକୁ ପିତା କରିନେବ। ଏବେ ଆମେ ଚାଲନ୍ତୁ ବିରିୟାନୀଟିକୁ ସଜାଡ଼ି ନେବା। ପ୍ରଥମେ ତଳେ କିଛି ଚିକେନ କଷାକୁ ଦେଇଦେବା।
जेहेतु मैं स्टील पतलार बनाऊँची ता देहरे किछि पानी न देले तली लागी जाई पारे। एटा अल्प परिमाणर पानी आगे टिके देई दउची। आपण माने जदि रस पतलार बनाउचंती बिल्कुल भी पानी देबेनी। प्रथमे बिरयानी टी भल भाबे टिके सजेई दबा। मोटे गोटे लेयर तले चिकन दे देली तापर गोटे लेयर बिरयानी चावल को दे दबा। देखंतु मोर भात टी केड़े सुंदर भाବରେ ହେଇଛି ଆଉ ପୁରା ଗୋଟା ଗୋଟା ଅଛି का संगକୁ कार टच नाही। ଏବେ ଆମେ ତା ଉପରେ ଆଉ ଗୋଟେ ଲେୟର ଆଗରୁ ଭାଜିକି ରଖିଥିବା ଭଜା ପିଆଜ କୁ ଦେଇ ଦବା। ତାପରେ କିଛି କଟା ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର ଆଡ କରିବା। ता ଉପରେ ଆମେ ଦେଇ ଦବା ଆଗରୁ ଭାଜିକି ରଖିଥିବା ଅଣ୍ଡା କୁ। ଆପଣ ମାନେ ଏଠି ଚାହିଁଲେ अंडा को सिझेकी दे परिबे। मैं एटी टिके फ्राई कर नेची जेहेतु आ टिके टेस्ट लगे पई। ଏବେ तापरे आ गोटे लेयर चिकन दे दबा। आपण माने आलू निहाती भाबे पकेबे। ଏବେ ଆମେ ତାକୁ ଚାରିପଟ ଟିକେ ସାଇड କରିନବା। ଏବେ तापरे आ गोटे लेयर बिरयानी भात को दे दबा। आपण माने बिरयानी कला बेले आपणकर भात नरमा हो जाउची कि ताले खास रेसिपी टी खास आपण पई। आपण माने वीडियो टी को बिल्कुल भी गोटे गोटे स्टेप बिल्कुल भी मिस करंतु नहीं। ଏବେ ଆମେ ସବୁ बिरयानी भात को दे दबा। तापरे आ गोटे लेयर कटा पियाज आगु भाजी के रखिथिबा पियाज को दे दबा। आ कुछ धनिया पत्र ଏବେ तापरे कटा धनिया पत्र आ पुदीना पत्र पकेकी आमे तो भल भाबे टिके सजाई नेबा। मोठी गोटे लेंबू चिपुन नउची जेहेतु दही दिया ହେଇची ସେଥିପାଇଁ ଅଳ୍ପ ପରିମାଣର ଲେମ୍ବୁ ଦେବେ ନହେଲେ ବିରିୟାନୀ ଟି ବେଶୀ ଖଟା ଲାଗି ଯିବ। ଏବେ ଆମେ ଘୋड़ेई दबा। घोड़ेई साला परे जेहेतु मैं चुल्ली रे बनैथिली बे चुल्ली रे ताको बसै दउची। चुल्ली रू किछि निया बाहर करी थाली ऊपरे दे दबा। जेहेतु तळ पट हे जिबा ऊपर पट बिल्कुल भी हबो नै। अल्प परिमाणर निया दे देकी एबे मु 5 रु 10 मिनिट पर्यंत बिरयानी को बसै देइथिली। एबे हमर देखंतो प्रस्तुत हो गला गरमा गरम बिरयानी। देखंतो कलर टा केडे सुंदर देखा जाउची। आ बिरयानी भातटी बहुत सॉफ्ट होईची बिल्कुल भी कादो होई नै। पूरा गोटा गोटा भाबरे ହେଇची पूरा रेस्टोरेंट स्टाइल बिरयानी।
ଏବେ ଆମେ ବିରିୟାନୀ को ଟିକେ ବାହାର କରିକି ଦେଖି नबा। देखंतु मोर बिरियानी भातटी पूरा गोटा गोटा अछि। ता भितर चिकेन टी बाहर करबा देखिबा। आपण मानको जदि गीता फूड ब्लॉगर ए चिकेन बिरियानी टी भलो लागि थाए निहाती भाबे गोटे लाइक करिवे। जदि चैनल को सब्सक्राइब करना दी ताले प्लीज प्लीज चैनल को बटन सब्सक्राइब कर नियंतु। देखंतु चिकेन बहुत सॉफ्ट भाबरे सिझी जाईची। आपण माने बिरियानी सह तो रायता टिके नहले बिरियानी रो मजा किछि अलगा। आशा करूचे आपण मानको हमर बिरियानी रेसिपी टी निहाती भाबे भलो लागिथिबो। रहिली पुणी गोटे सुंदर रेसिपी सह देखा हबो। आशा करूची आपण माने भले थिबे एवं खुशी रे थिबे। एबे हमें रायता रे किछि दही प्याज धनिया पत्र किछि कंचा लंका आ किछि लूण देई भलो भाबे ताकु टिके रायता टी बने नबा। रहिली।